नमस्कार, सलाम आलैकुम, सत श्री अकाल। मु बापी जोरी आपण मानकु स्वागत करूची आत्मा टीवी द्वारा प्रायोजित एक निहारिया कार्यक्रम जार ना हला कथा हृदयर। तो फ्रेंड, सबुबेले आमे कथा शुणुचे, कथारे कहानी शुणुचे, कहानी देखुचे, हेले आजी कहानी होची गाँ को नहीं आउ गाँ कविता को नहीं। आजिर कथा हृदयर कार्यक्रम रे आजिर कार्यक्रम हला कथारे कथारे कविता, कथा आ कविता। आमे सबु सहरे रही सहरी साजिचे, आमे सहरे रही सहरी साजिचे और गाँ भूली जाइचे। सहरे रही सहरी साजिचे, गाँ को भूली जाइचे। हेले एटा भूली जाइचे जे आमे जो गोलाम नगरी भुवनेश्वर को सहर भाबिकी गाँ को भूली जाइचे। ए भुवनेश्वर बितिले थिला गोटे गाँ। तो आज भी गाँ भी सहर सहर बासिलानी आज्ञा, गाँ भी सहर सहर बासिलानी। कोठ घर ताला पड़लानी, क्लब घरे आउ केही नाहांती। तो सेई गाँ को नेकी किछिटा प्रयास कवि नृसिंहानंद महापात्र फुलवाणी कंधमाल तांक कलम आ मो कंठरे। तो चलन दर्शक बंधु, आजिर कविता नृसिंहानंद महापात्र फुलवाणी कंधमाल तांक कलम आसीची आम पाखक आ मो कंठरे तांक कविता केते दूर आपणक हृदय को छुंची दयाकरी कमेंट निहाती देवे। तो आजिर कवितार शीर्षक हला गाँ, जो गाँ पर किछि समय पूर्व मैं आपण मानकु जणाउतेबी। गाँ उपरे कविता लेखी कविंक बड़ ना, गाँ उपरे कविता लेखी कविंक बड़ ना, कविता गाए गुण जाहार एही कि सेही ना। रहिछि सिना जनबसती सहंती देखा ना, रहिछि सिना जनबसती सहंती देखा नाही, आसिले गम्हा पूर्णमी दिन कुहंती माई। सत गुड़िए पिला धरी माधिया करुछि ट्यूशन, गुड़िए पिला धरी माधिया करुछि ट्यूशन, पाठ कथाटी पचारे किए चालीछि एठी फैशन। मंटुर चा दोकाने चले सकाळ ठारू खटी खटी चालीछि गाँरे। मंटुर चा दोकाने चले सकाळ ठारू खटी, ठिकादारटा करिछि काम देइनि दादा बटी। ठिकादार कोन काम करिब आज्ञा? गाँरे जदि गोटे पक्का सड़क जीव, पक्का रास्ता जीव, ठिकादार को आम दादा बटी मागिबा से निहाती आज्ञा आमरी गाँ काम भेदाल करके आम बटी दब ना, ठीक ना आज्ञा? ठीक। मंटुर चा दोकाने चले सकाळ ठारू खटी, ठिकादारटा करिछि काम देइनि दादा बटी, कमल जा बसिछि छाई मूलिया देखा नाही। आज्ञा जानिछंती काहेकि मु कहिକି सरकार को उंगुली करियाकु चाहूँ। कमल जा बसिछि चाही मूलिया देखा नाही, बाड़ी पटर धान कियारी गोरु गलड़ी। आज्ञा तो चाष बिकिकी लोक बास कलाड़ी, आ चाष को पचारुछि कि आज्ञा? जोड़ी देखिबो खाली आज्ञा सिमेंट बिल्डिंग कोठा, आउ अच्छी चाष, चाष नाही। चाष नाही बोली चाषी माने मन मारि सारिलेଣି, आ मूलिया माने सब अलगा काम पड़लेଣି, बाली सिमेंट काम कलेଣି, आउ चाष प्रति मन नाही आज्ञा। चाष तो किछि नाही, काई मन करिବ? शुणंतु, कमल जा बसिछि चाही मूलिया देखा नाही, बाड़ी पटरे धान कियारी गोरु गलेଣି खाई, मद बोतल नदेले आउ शव उठेनि एठी। देखुन आज्ञा कि विचित्र कथा। पिंडरू प्राण चालीगला परे आत्मा परमात्माଙ୍କ पाखକୁ चाली जाए। ए सबକୁ भगवान भावंती किछि समय, सेथिपाइका झंझ झांझ कीर्तन खोल ताल सांगेरे सब उपरे अबीर देई धळा लुगा गांडी राम राम सत्य हे गान कही नेकी जांती श्मशान भूमि को शवदाह करिया पाई। आपण तो जानिछंती मद पीला परे देह पवित्र हो जाए, आउ जो मढ़ाटी शवटी पवित्र होई था, हम निजको अपवित्र कही से मढ़ा छुँचु, शव छुँचु। तो एठी कवि लिखिछंती मद बोतल नदेले आउ शव उठेनि एठी, बिना कारणे काहार किया करिब एठी बेठी। सत कथा, बिना कारण काहीं करिब? आजकल तो सतर जमाना हो गला, मु तो पाई कल तो मो पाखକୁ आसुनि, तो मु आसछि माने मो कामटा ठीक जावे। मद बोतल नदेले आउ शव उठेनि एठी, बिना कारणे काहार किया करिब किए बेठी, पैसा गुड़े खर्च न हेले हुएनि केही बेठी। आज्ञा गणतंत्र केमितिका बलात्कार संगे हत्या करा जाउछि एठी देखंतु। कथा अछि विश्वर सर्वबृहत गणतंत्र राष्ट्र होउछि भारत। एठी केते नेता होउछन देखंतु, एठी आंगुटा छाप मिनिस्टर होउछंती आज्ञा, ग्राजुएट पिला विष खाई दउछंती, नले सुराटे जाइकी सुता मिले ऑपरेटर काम करुछंती आज्ञा। ପଇସା ଗୁଡେ ଖର୍ଚ୍ଚ ନହେଲେ ହୁଏନି କେହି ନେତା, ଲାଭ କ୍ଷତିର ହିସାବ ବେଳେ ଆଉ କି କାହା ଚିନ୍ତା। ପଇସା ଗୁଡେ ଖର୍ଚ୍ଚ ନହେଲେ ହୁଏନି କେହି ନେତା, ଲାଭ କ୍ଷତିର ହିସାବ ବେଳେ ଆଉ କି କାହା ଚିନ୍ତା। ଯଦି ଆଜ୍ଞା ଜଣେ ନେତା ଆସିଲା, ଠିଆ ହେଲା, ଆପଣଙ୍କୁ 500 ଟଙ୍କା ଲେଖେ ମୁଣ୍ଡ ପିଛା ମଦ ମାଂସ ଦେଇ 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 ଗଲା, ସେ ଜିତିଲା ପରେ ଯେତିକି ଟଙ୍କା ଖର୍ଚ୍ଚ କରୁଥିବ ଉଠେଇବ ନା, ଆପଣଙ୍କ କଥା ଚିନ୍ତା କରିବ। ସୁଧୁରିବାକୁ ସୁଧୁରି ଯାଆନ୍ତୁ ଆଜ୍ଞା। ଗଣତନ୍ତ୍ରର ଏମିତିକା ବଳାତ୍କାର ହବାକୁ ଦିଅନ୍ତୁନି, ମର୍ଡର ହବାକୁ ଦିଅନ୍ତୁନି ଆଜ୍ଞା। ଆଉ ସେଇ କବିତାରେ ପୁଣି ଯିବି। ପଇସା ଗୁଡେ ଖର୍ଚ୍ଚ ନହେଲେ ହୁଏନି କେହି ନେତା, ଲାଭ କ୍ଷତିର ହିସାବ ବେଳେ ଆଉ କି କାହା ଚିନ୍ତା। ଠାକୁର ନମେ ମାଗନ୍ତି ଚନ୍ଦା ଟୋକାଏ ବାଟ ଘେରି, ଠାକୁର ନମେ ମାଗନ୍ତି ଚାନ୍ଦା ଟୋକାଏ ବାଟ ଘେରି, ପାଖରେ ଯଦି ପଇସା ନାହିଁ ପଛକୁ ଯାଅ। ଠାକୁର କହିଛନ୍ତି ପଇସା ନବ, ଯେଉଁ ଠାକୁର ସୃଷ୍ଟିକୁ ତିଆରି କରିଛନ୍ତି ତାଙ୍କ ପାଇଁ କଣ ପଇସା ଦରକାର? ଠାକୁରଙ୍କ ନାମ ଆଟଲିଷ୍ଟ ଦୟାକରି ମୋର ଯୁବକ ଭାଇମାନେ ଭୁଲ କାମ କରନି। କଥାରେ ଅଛି ଆଜ୍ଞା, ସବୁ ବେମାରୀକୁ ଉପାୟ ଅଛି, ମନୁ ବେମାରୀକୁ ଉପାୟ ନାହିଁ ଆଜ୍ଞା। ଆଉ ସେ ମନୁ ଯଦି ପଡ଼ିଯିବ ନା, ଡାକ୍ତର ବି ଆଗ ରୋଗ ଚିହ୍ନି ପାରିବନି। ଠାକୁର ନାମେ ମାଗନ୍ତି ଚନ୍ଦା ଟୋକାଏ ବାଟ ଘେରି, ପାଖରେ ଯଦି ପଇସା ନାହିଁ ପଛକୁ ଯାଅ ଫେରି, ଗାଁ ଟୋକାଙ୍କ ଗୁଣ୍ଡାମି ସବୁ ସେଇଠି ରଫା ଦଫା, ଗାଁ ଟୋକାଙ୍କ ଗୁଣ୍ଡାମି ସବୁ ସେଇଠି ରଫା ଦଫା, ଆଗକୁ ବେଶୀ ଗଲେ ମୂଳରୁ କରିଦେବେଟି ସଫା। ଘୋର କଳିକାର, ଘୋର କଳିକାର, ତିନି ତୁଣ୍ଡରେ ପୁରା ଛେଳି କୁକୁର ଆଜ୍ଞା, ଘୋର କଳିକାର। ଯଦି ଟିକିଏ ଏପଟ ସେପଟ ହେଲା ଆଜ୍ଞା ଛାଡ଼ ଛୁଟ ନାହିଁ। ଗାଁରେ ଦାଦା ଅଛନ୍ତି, ଗାଁରେ କୋଠ ଅଛି, ଗାଁରେ ସବୁ ୟୁନିଟ୍ ଅଛି, ପୋଲିସ ପଶିବି ନାହିଁ, ରଫା ଦଫା ସେଇଠି ଖେଳ ହେଇଯାଉଛି। ଦେଖନ୍ତୁ କବିତା କଣ କହୁଛି। ଗାଁ ଟୋକାଙ୍କ ଗୁଣ୍ଡାମି ସବୁ ସେଇଠି ରଫା ଦଫା, ଆଗକୁ ବେଶୀ ଗଲେ ମୂଳରୁ କରିଦେବେଠି ସଫା, ବାଡିରେ ଆଉ ଫସଲ ନାହିଁ ଗୁହାଳେ ନାହିଁ ଗୋରୁ। ଚାଷ କାଟିଲେ ବାସ ହେଲା, ଫସଲ କୁଆଡୁ ହବ ଆଜ୍ଞା? ବାଡିରେ ଆଉ ଫସଲ ନାହିଁ ଗୁହାଳେ ନାହିଁ ଗୋରୁ, କହୁଛି ମା ଖାଇବୁ ପୁଅ ସିରିଏଲଟା ସରୁ। ମା କହୁଛି ପୁଅକୁ ସିରିଏଲଟା ସରୁ। ଆଗରୁ କେତେଟା କାହାଣୀ ଆପଣ ଜାଣିଥିବେ, ମୁଁ କହିଥିଲି ମା ଉପରେ, ଯଦି ଆପଣ ବିବାହିତ ଆଉ କିଛି କର୍ମ କରୁଛନ୍ତି, କର୍ମରୁ ସାରିକି ଘରକୁ ଫେରିଲେ, ତାହେଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ପଚାରିବ କି ଯାହା ଯାହା ସଉଦା ସରିଯାଇଥିଲା କହିଥିଲି ଆଣିଛ, କହିକି ବ୍ୟାଗଟା ନେଇକି ପଳେଇବ ଆଜ୍ଞା। ତାପରେ ଝିଅ କି ପୁଅ ଆସିବେ, ବାବା ପେନସିଲ କହିଥିଲି ଆଣିଛ, ନେଇକି ପଳେଇବ। ତାପରେ ପୁଅ ଆସିବ, ବାବା କହିଥିଲି ମୋର ସ୍ପାଇଡର ମ୍ୟାନ ସେ କଣ୍ଢେଇଟା ଆଣିବାକୁ ଆଣିଛ, ନେଇକି ପଳେଇବ। ବାପା ଆସିବେ, ପୁଅ କାମ ଦାମ ଠିକ ଚାଲିଛି, ରୋଜଗାର ଫୋଜଗାର ଠିକ ଚାଲିଛି, ଲାଭ କ୍ଷତି କଣ ସବୁ ହିସାବ ପଚାରିଦେବେ। ଜଣଟା ଆଜ୍ଞା ସେଇ ମଣିଷ ମା ଆସିକି ପଚାରିବ, ବାବା ଗଲୁ ହାତ ମୁହଁ ଟିକେ ଧୋଇଦେଲୁ, କଣ ଦିଟା ବାଡ଼ି ଟିକେ ଖାଇଦି, ସକାଳୁ କଣ ଖାଇକି ଯାଇଥିଲୁ, ଖାଇଥିବୁ ନଥିବୁ କଣ? ସେ ମା ଆଜ୍ଞା। କିନ୍ତୁ କବିତା କଣ କହୁଛି ଦେଖନ୍ତୁ, ଆଜିକାର ମାକୁ ନେଇକି। ବାଡ଼ିରେ ଆଉ ଫସଲ ନାହିଁ ଗୁହାଳେ ନାହିଁ ଗୋରୁ, ବାଡ଼ିରେ ଆଉ ଫସଲ ନାହିଁ ଗୁହାଳେ ନାହିଁ ଗୋରୁ, କହୁଛି ମା ଖାଇବୁ ପୁଅ ସିରିଏଲଟା ସରୁ। ଆଜ୍ଞା ଖାଇଗଲା ସିରିଏଲ, ଖାଇଗଲା ଆଜ୍ଞା। ତ ଗଣେଶ ଆସି କହନ୍ତି ଆଉ ସ୍ୱର୍ଗକୁ ଯିବି, ଆଉ ଡିଜେ ମଦରେ ଯୋଉ ଭଳିଆ ଗଣେଶ ଭାସିଲେଣି, ଆଉ କାହିଁ ସ୍ୱର୍ଗକୁ ଯିବେ? ଗଣେଶ ଆସି କହନ୍ତି ଆଉ ସ୍ୱର୍ଗକୁ ଯିବି ନାହିଁ, ଭସାଣି ଦିନ ମନୋରଞ୍ଜନ ସ୍ୱର୍ଗରେ ମିଳିବ କାହିଁ? ଆଉ ସ୍ୱର୍ଗରେ କୋଉ ଡିଜେ ଅଛି ନା ଇଲେକ୍ଟ୍ରି ଅଛି? ସେଇଟା ନାହିଁ। ତେଣୁ ଗଣେଶ କହିଲେ ଆଉ ଯିବେନି, ଏଇଠି ଏମିତି କଣ କଣ ବୁଝିପାରୁଥିବେ। ଗଣେଶ ଆସି କହନ୍ତି ଆଉ ସ୍ୱର୍ଗକୁ ଯିବି ନାହିଁ, ଭସାଣି ଦିନ ମନୋରଞ୍ଜନ ସ୍ୱର୍ଗେ ମିଳିବ କାହିଁ, ଦାଦନ ଖଟି ଯାଇଛି ଜଗା ଫେରିବା ଜଣା ନାହିଁ, ଦାଦନ ଖଟି ଯାଇଛି ଜଗା ଫେରିବା ଜଣା ନାହିଁ, ମାଇପ ତାର ଟୋକାଙ୍କୁ ଦେଖି ହେଉଛି ହାଇ ଫାଇ। ହଁ ଆଜ୍ଞା, ଯୌବନ କାଳରେ ଯଦି ସ୍ୱାମୀଟା ପାଖରେ ନଥିବ, ସ୍ତ୍ରୀର ବେକରେ ନିହାତି ବେଳେ ବେଳେ ଲାଗିବନି। ହେଲେ କଣ କରିବା, ଆମର ସରକାର ବ୍ୟବସ୍ଥା ଏହା, ପାଖରେ କିଛି ନାହିଁ, ଦି ଜଣ ବି ଗଲେ ସେଠି ଚଳିପାରିବେ ନାହିଁ। ସ୍ୱାମୀ ଗଲେ ସେଠି ଦାଦନ ଖଟି କିଛି ପଇସା ପଠେଇ ଘର ଆଜ୍ଞା ଚଳିବ। ସେଥିପାଇଁ ଜଗାର ଏ ଅବସ୍ଥା, ସ୍ତ୍ରୀର ବି ଅବସ୍ଥା। ଦାଦନ ଖଟି ଯାଇଛି ଜଗା ଫେରିବ ଜଣା ନାହିଁ, ମାଇପ ତାର ଟୋକାଙ୍କୁ ଦେଖି ହେଉଛି ହାଇ ପାଇଁ, ଅଜଣା କଥା ଜଣେଇ ଦେଲା ମୋବାଇଲଟା ହୋଇ ଆସି। ସତରେ ଆଜ୍ଞା, ସତରେ ଆଜ୍ଞା, ପୁଅ ପୁଅ ବାହା ହୁଅନ୍ତି ମୁଁ ମୋବାଇଲରୁ ଯାଇନି, ସତ ମୋ କଥା କହୁଛି। ପୁଅ ପୁଅଙ୍କ ଭିତରେ ପ୍ରେମ ହୁଏ, ମୁଁ ମୋବାଇଲରୁ ଜାଣିଲି ସେ କମ୍ୟୁନିଟି ନା ବି ଗେ କମ୍ୟୁନିଟି। ମୋବାଇଲରୁ ଆଜ୍ଞା ମୁଁ ଜାଣିଲି, ଇଣ୍ଟରନେଟରୁ ମୁଁ ଜାଣିଲି। ଅଜଣା କଥା ଜଣେଇଥିଲା ମୋବାଇଲଟା ଆସି ଆଜ୍ଞା। ମୁଁ ବି ଜାଣିନଥିଲି ମୋବାଇଲରେ ଏତେ ସବୁ ଅଛି। ମୁଁ ଆଜ୍ଞା ଏତିକି ଜାଣିଥିଲି କାମସୂତ୍ରର ପୁସ୍ତିକା ଥାଏ, କାମସୂତ୍ରର ଚିତ୍ର ବା ଭିଡ଼ିଓ ଥାଏ ବୋଲି ମୁଁ ଜାଣିନଥିଲି। ମୋବାଇଲରୁ ଆଜ୍ଞା ଜାଣିଲି। ତାକୁ ଇଂରାଜୀରେ ପର୍ନ ଭିଡ଼ିଓ ବୋଲି କହନ୍ତି ଆଜ୍ଞା। ହଁ, ଆଉ ଗୋଟେ କଥା ମୋବାଇଲରୁ ଜାଣିଲି ଆଜ୍ଞା। ମୋବାଇଲରୁ ଜାଣିଲି ଯେ ପୁଅ ପୁଅଙ୍କ ଭିତରେ ବି ପ୍ରେମ ହୁଏ, ପୁଅ ପୁଅଙ୍କ ଭିତରେ ବି ବାହାଘର ହୁଏ, ତାକୁ ଗେ ମ୍ୟାରେଜ କହନ୍ତି ଆଜ୍ଞା। ଆଉ ତାଙ୍କ ପାଇଁ ବି ସୋସିଆଲ ମିଡ଼ିଆରେ ବହୁତ କିଛି ଆପ୍ସ ବାହାରି ପଡ଼ିଲାଣି ଆଜ୍ଞା। ହଁ, ମୋବାଇଲ ଜଣେଇଦେଲା। ଅଜଣା କଥା ଜଣେଇଦେଲା ମୋବାଇଲଟା ଆସି। ପେଟରେ ଭୋକ ଥିଲେ କି ହେଲା, ମନଟା ବଡ଼ ଖୁସି ଆଜ୍ଞା। ଆଗରୁ 4 ଟାଇମ୍ ଖାଉଥିଲେ, ଏବେ 2 ଟାଇମ୍ ଖାଉଛି, ମୋବାଇଲରେ ମୁହଁଟାକୁ ମାଡ଼ି ବସୁଛି। ଅଜଣା କଥା ଜଣେଇଦେଲା ମୋବାଇଲଟା ଆସି। ପେଟରେ ଭୋକ ଥିଲେ କି ହେଲା, ମନଟା ବଡ଼ ଖୁସି। ତାସ ଖେଳ ଗଞ୍ଜେଇ ଟଣା ଚାଲିଛି ହରଦମ, ଖଇନି ଯାହା ପାଟିରେ ନାହିଁ ତାର ଦାମ କମ। ଗାଁ କଥା ଆଜ୍ଞା। ତ୍ରିନାଥ ମେଳା, ବରଗଛ ତଳ, ଭାଗବତ ଟୁଙ୍ଗି। ତାସ ଖେଳ ଗଞ୍ଜେଇ ଟଣା ଚାଲିଛି ହରଦମ, ଖଇନି ଯାହା ପାଟିରେ ନାହିଁ ତାର ଦାମ କମ। ଶେଷରେ ଆଉ ପଦେ କହିବି, ଗାଁରେ କିଛି ଥାଆନ୍ତି ଜାଣିଥିବେ, ଭାରି ବଡ଼ ବଡ଼ କଥା କହନ୍ତି, ଭ୍ୟାଲୁ ଟଙ୍କା କର ନାହିଁ ଆଜ୍ଞା, ଭ୍ୟାଲୁ ଟଙ୍କା କର ନାହିଁ। ଗାଁର ଭଲ ମନ୍ଦ ଚାନ୍ଦା ଟଙ୍କାଟେ ଦିଅନ୍ତିନି, ତାଙ୍କ ଉପରେ କହୁଛି। ପୁଣି ଟିକେ କବିତାକୁ ଟିକେ ଆଗକୁ ନେଇଯିବି। ତାସ ଖେଳ ଗଞ୍ଜେଇ ଟଣା ଚାଲିଛି ହରଦମ, ଖଇନି ଯାହା ପାଟିରେ ନାହିଁ ତାର ଦାମ କମ। କୁହାଳିଆଙ୍କ ଅଭାବ ନାହିଁ, କୁହାଳିଆଙ୍କ ଅଭାବ ନାହିଁ, ଶୁଣିକି କାହା କଥା, ସତ କଥାଟି କହିବ ଯଦି ଫାଟିବ ତମ ମଥା। ଆଜ୍ଞା, ଯଦି କୁହାଳିଆଙ୍କ କଥା ବି ଆପଣ ଶୁଣିବେନି ଯେ ବହୁତ ବଡ଼ ବଡ଼ କଥା କହିବେ, ଟଙ୍କାଟେ ଜାଣିଥିବେ ଆଜ୍ଞା, 10 ଟଙ୍କା କଥା କହିବେ, ଯଦି ତାଙ୍କୁ ଟିକେ ଆପଣ ଅଣଦେଖା କଲେ ଅନ୍ଧାରି ଆଜ୍ଞା ଢେଲା ମାଡ଼ କରିବେ। ତେଣୁ ଆଉଥରେ ଶେଷରେ ଆଉ ପଦେ ସେଇ କବିତାଟିକୁ ଆଉଥରେ ଦୋହରେଇବି। କୁହାଳିଆଙ୍କ ଅଭାବ ନାହିଁ, ଶୁଣେକେ କାହା କଥା, ସତ କଥାଟି କହିବ ଯଦି ଫାଟିବ ତମ କଥା। କବିତା ଏଇଠି ଶେଷ ହେଲା ଆଜ୍ଞା। କବିତାକୁ ଲେଖିଛନ୍ତି କବି ଋଷିଆନନ୍ଦ ମହାପାତ୍ର, ଫୁଲବାଣୀ କନ୍ଧମାଳର। ସୁନ୍ଦର ଲେଖା, ତାଙ୍କର ଗାଁକୁ ନେଇକି ତାଙ୍କର କେତେ ସୁନ୍ଦର ସଂଯୋଜନା। ତାଙ୍କୁ ଆମ ତରଫରୁ, ଆତ୍ମା ଟିଭି ତରଫରୁ ଅଶେଷ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁମାନଙ୍କୁ ପୁଣି ମୋର ଆଉଥରେ ଶେଷରେ ନିବେଦନ, କବିତାଟି କଥାଟି ଆପଣଙ୍କୁ କେମିତି ଲାଗିଲା ମତାମତ ନେବାକୁ ଭୁଲିବେନି କମେଣ୍ଟ ମାଧ୍ୟମରେ। ଲାଇକ୍ ସେୟାର ତ କରିବେ, କମେଣ୍ଟ ବି ଦେବେ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବଟନକୁ ଦବାଇ ଦେବେ, ଯାହାଦ୍ୱାରା ବେଲ୍ ବଟନକୁ ପୁଚକିନା ଦବାଇ ଦେବେ, ଯାହାଦ୍ୱାରା ଆମର ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ, ସୁନ୍ଦର ସୁନ୍ଦର ଅପଡେଟ୍ ଆପଣ ଅଟୋମେଟିକାଲି ପାଇପାରିବେ। ତ ଦେଖୁଆ ଲୋକ ଦେଖୁଥାନ୍ତୁ, ଭଲ ପାଇବା ଲୋକ ଭଲ ପାଉଥାନ୍ତୁ, ସୁଧୁରିଆ ଲୋକ ସୁଧୁରି ଯାଆନ୍ତୁ। Love you.